Hello friends, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ନୂଆ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଆଣିବି ବୋଲି, ତାହା ମୁଁ ନେଇ ଆସିଛି। ଆଜି ଆମେ କରିବା ଛଚିନ୍ଦ୍ରା ଆଳୁ ବେସର। ତା କେମିତି ପ୍ରସ୍ତୁତ ହେଉଛି, ଆସନ୍ତୁ ଆପଣମାନଙ୍କୁ ଜଣେଇବି। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଏଇଠି ଛଚିନ୍ଦ୍ରା ଗୁଡ଼ାକୁ କାଟି ଦେଇଛି, ଆଳୁ ଗୁଡ଼ାକୁ ବି କାଟି ଦେଇଛି। ମସଲା ଏଠି ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ବାଟି ଦେଇଛି। ଏଠି କିଛି ସ୍ୱାଦ ଅନୁସାରେ ଲୁଣ ରଖିଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛିଟା ପଞ୍ଚୁ ଫୁଟଣ ସହିତ ଚାରିଟି ଲଙ୍କା ରଖିଛି। ଆଉ ଚୁଲି ରୋଷେଇ ତ ବହୁତ ସୁନ୍ଦର। ଆସନ୍ତୁ ଟିକେ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲାଣି। ଏବେ ତା ଦେହରେ ଛଚିନ୍ଦ୍ରା ଆଳୁ ପକାଇ ଦେଇକିରି ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ତାକୁ କମ୍ ଆଞ୍ଚରେ କରିବା। ତା ଦେହରେ ଟିକେ ଲୁଣ, ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକିରି ତାକୁ ଭଲ ଭାବେ ଗୋଳେଇ ଦେବା, ମିଶାଇ ଦେବା। ମିଶାଇ ଦେଇକି ତାକୁ ଭଲ ଭାବେ ଭାଜିଦେବା। ଭାଜି ଦେଇକି ଏସବୁ ମସଲା ଥୁଆ ହେଇଛି, ଏବେ ଖାଲି ପକାଇ ଏବେ ହେଇଗଲା। ଆମ ଛଚିନ୍ଦ୍ରା ଗୁଡ଼ାକୁ କାଢ଼ିଦେବା। କାଢ଼ି ଦେଇକିରି ପୁଣି ଥରେ କଡ଼େଇରେ ତେଲ ଦେଇଦେବା। ତେଲ ଦେଇକିରି କିଛି ପଞ୍ଚୁ ଫୁଟଣ ମୁଁ ରଖିଥିଲି, ତାକୁ ପକାଇଦେବା। ଆଉ ଚାରିଟି ଶୁଖିଲା ଲଙ୍କା ରଖିଥିଲି, ତାକୁ ପକାଇଦେବା। ସେ ଫୁଟି ଆସିଲେ ତାପରେ ଆମେ ବାଟିଥିବା ମସଲାକୁ, ଯେଉଁ ବାଟିଥିଲେ ସୋରିଷ ମସଲା, ସେ ମସଲା ଗୁଡ଼ାକୁ ତା ଦେହରେ ଆମେ ଆଡ଼୍ କରିଦେବା। ମସଲା ବେଶୀ କଷିବେନି, କାହିଁକିନା ସୋରିଷ ମସଲା ପିତା ହେଇଯିବ। ତାକୁ ଭଲକିରି ଆମେ ଏବେ ମିଶାଇ ଦେବା। ମିଶାଇ ଦେଇକିରି ଟିକେ ପାଣି ଦେଇକିରି ଭଲ ଭାବେ ତାକୁ କଷିଦେବା। କଷି ଦେଇକିରି ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ସେ ଫୁଟିଗଲାଣି। ଏବେ ତା ଦେହରେ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ପକାଇ ଦେଇକି ତାକୁ ଭଲ ଭାବେ ପୁଣି କଷିଦେବା। ପାଣି ଟିକେ ଦେଇକି ସବୁବେଳେ କଷୁଥିବେ, କାହିଁକିନା ପାଣି ନ ଦେବା କାରଣରୁ ସେ ଶୁଖିଗଲେ ପିତା ହେଇଯିବ ସୋରିଷଟା। ତାକୁ ଭଲ ଭାବେ କଷିଦେବା। କଷି ଦେଇକି ଆମ ସୋରିଷ ମସଲା ତ ଏବେ ହେଇ ଆସିଛି। ତା ଦେହରେ ଏବେ ଟମାଟର ଗୋଟେ ପକାଇଦେବା। ଟମାଟର ପକାଇକିରି ଭଲ ଭାବେ କଷିଦେବା। ଟମାଟର ହେଇ ଆସିଲେ ଏବେ ଛଚିନ୍ଦ୍ରା ଆଉ ଆଳୁକୁ ତାହା ତା ଦେହରେ ପକାଇ ଦେଇକି ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ତାକୁ ଗୋଳେଇ ଦେଇକିରି ଯେମିତି ମସଲା ସବୁ ପଶିବ ଛଚିନ୍ଦ୍ରା ଦେହରେ, ଟିକେ ପାଣି ଦେଇକିରି ଭଲ ଭାବେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକିରି ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ତାକୁ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା କେତେ ଦୂର ଆମର ହେଇଛି। ଏବେ ମୋ ପୁଅ ଆସିଲା ତ ବାବା କ'ଣ ପଚାରିଲା ମୋତେ, ବାବା କ'ଣ କ'ଣ କରୁଥିଲୁ? ଯାଇଥିଲା ସେ ଗାଧେଇବା ପାଇଁ, ଗାଧେଇକିରି ଆସିଲା। ସେ ବହୁତ ନଟଖଟ ହେଉଛି ଘରେ ତ ତାର ବି କିଛିଟା ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ପଠେଇବି, ଯାହାଫଳରେ ମୋ ୟୁଟ୍ୟୁବରେ ପଠେଇବି, ଆପଣମାନେ ଦେଖିବେ। ଆସନ୍ତୁ ଏବେ ଦେଖିବା ଆମର କେତେ ଦୂର ହେଇଛି। ତରକାରୀଟା ହେଇ ଆସିଲାଣି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ତା'ର, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ତା ଦେହରେ ଏବେ ଆମର ଦେଖିବା ଆଳୁଟି ସିଝିଛି ନା ନାହିଁ। ଆଳୁ ଆଉ ଟିକେ ସିଝିବ। ତାକୁ ଆଉ ଥରେ ଟିକେ ନାକୁ ପାଣି ଦେଇକିରି ତାକୁ ଭଲ ଭାବେ ମିଶାଇ ଦେଇକିରି ତାକୁ ପୁଣି ଥରେ ଘୋଡ଼େଇ ଦେବା, ଯାହାଫଳରେ କି ଆଉ କିଛି ସମୟ ସେ ଫୁଟିବ କି ହେବ। ଚୁଲି ରୋଷେଇ ବହୁତ ହି ସୁନ୍ଦର। ଆମର ଛଚିନ୍ଦ୍ରା ତରକାରୀ ହେଇ ଆସିଲାଣି। ତା ଦେହରେ ଏବେ କିଛିଟା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ଦେଇକିରି ତାକୁ ପୁଣି ଥରେ ଆମେ ଟିକେ ମିଶାଇ ଦେବା। ଆମ ତରକାରୀ ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ସର୍ଭ କରିବା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଆପଣ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆସନ୍ତୁ ମିଶିକି ଖାଇବା। ନାଲି ବଟନ୍ଟାକୁ ତଳେ ଦବେଇ ଦେବେ।